ବର୍ଷା ପାଗରେ ଭାରି ଇଚ୍ଛା ହୁଏ ଗରମା ଗରମ କୁରକୁରିଆ ମୁସମୁସିଆ ପକୋଡ଼ା ଖାଇବା ପାଇଁ, ଆଉ ତା ସହିତ ଗରମା ଗରମ ଚାହା ଆଉ ମୁଢି ବହୁତ ଭଲ ଲାଗେ। ଯଦି ଆପଣମାନେ ମୋ ଭଳି ପସନ୍ଦ କରନ୍ତି ଖାଇବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ କେତେ କୁରକୁରିଆ ଆଉ ମୁସମୁସିଆ ହେଇଛି, ପୁରା ଚିକେନ ପକୋଡ଼ା ପରି ଲାଗିବ। କିନ୍ତୁ ସୋୟାବଡ଼ି ପକୋଡ଼ା ବନେଇବା କିପରି ଭାବରେ ବନେଇବେ, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଓ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ବନେଇବା ସୋୟାବଡ଼ି ପକୋଡ଼ା। ସେଥିପାଇଁ ଏଇଠି ମୁଁ 2 କପ୍ ସୋୟାବଡ଼ି ନେଇଛି। ଏହାକୁ ଗରମ ପାଣି ଦେଇକି ଭିଜେଇ ନେବା, ସୋୟାବଡ଼ି ବଢ଼ିଆ ଭାବରେ ଫୁଲିଯିବ। ଆପଣମାନେ ଯେତିକି ପକୋଡ଼ା ବନେଇବେ ସେଇ ଅନୁଯାୟୀ ସୋୟାବଡ଼ି ନେଇପାରିବେ। ଏହାକୁ କଭର କରିକି 5 ମିନିଟ୍ ରଖିନେବା। ଏବେ ଚାଲନ୍ତୁ ପକୋଡ଼ାରେ ଗୋଟେ ମସଲା ପକେଇବା। ସେଥିପାଇଁ ମୁଁ ଏଠାରେ 15ରୁ 20ଟି ରସୁଣ କୁଳା ଦେଇଛି ବ୍ଲେଣ୍ଡିଂ ଯା ଦେହରେ। ଏହା ସହିତ 1/2 ଇଞ୍ଚ ଅଦା ଛୋଟ ଛୋଟ ଭାବରେ କାଟି ନେଇଛି, 1/2 ଚାମଚ ଗୋଟା ଧନିଆ ଦେଇଛି। ଏହା ସହିତ କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ମୁଁ 4ଟି ଦେଇକି ଏହାକୁ ଦରଦରା କରିକି ଗ୍ରାଇଣ୍ଡିଂ କରି ଆଣିବା। ଯଦି ଆପଣମାନେ ଚାହାନ୍ତି ଛୋଟ ଛୋଟ ପିସ୍ କରିକି କାଟିପାରିବେ, ନଚେତ୍ ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡିଂ କରିଦେବେ। ଆଉ ଧନିଆଟା ଫାଳ ଫାଳ ରହିଲେ ପକୋଡ଼ା ଦେହରେ ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ନିହାତି ଭାବରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏବେ ଚାଲନ୍ତୁ ଦେଖିନେବା ସୋୟାବଡ଼ି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଗରମ ପାଣି ପକେଇଥିଲେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ ଯେହେତୁ ଏଇଟା ଗରମ ଅଛି, ଆମେ ଆଉ ଗୋଟେ ବାଉଲ ଦେହରେ ଢାଳିଦେବା। ଏହା ଦେହରେ ଥଣ୍ଡା ପାଣି ପୁରେଇକି ଆପଣମାନେ ଥଣ୍ଡା କରିକି ହାତରେ ଏଭଳି ଭାବରେ ଚିପୁଡ଼ିକି ଗୋଟେ ବାଉଲ ଦେହରେ ସୋୟାବଡ଼ିକି ରଖିନେବେ। ସୋୟାବଡ଼ିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ଭଲ କି ଆପଣମାନେ ହାତରେ ଏଭଳି ଭାବରେ ଚିପୁଡ଼ି ନେବେ, ପାଣି ସବୁ ବାହାରି ଆସିବ। ଏହାକୁ ଆପଣମାନେ ଗୋଟେ ବାଉଲ ଦେହରେ ରଖିନେବେ। ଦେଖନ୍ତୁ ମୁଁ ଏଠାରେ ସୋୟାବଡ଼ିକି ଚିପୁଡ଼ିକି ଗୋଟେ ବାଉଲ ଦେହରେ ରଖିନେଇଛି। ଗ୍ରାଇଣ୍ଡିଂ କରି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କା ଧନିଆକୁ ଆପଣମାନେ ଦେଇଦେବେ। 1.5 ଚାମଚ ପାଖାପାଖି ମୁଁ ଦେଇଛି। ଏହା ସହିତ ଫ୍ରେଶ୍ ଦହି ମୁଁ ଏଠାରେ 1/2 ଚାମଚରେ 2 ଚାମଚ ଦେଇଛି। ଏହା ସହିତ ହଳଦୀ ଗୁଣ୍ଡ 1/2 ଚାମଚ ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଇଠି 1/4 ଚାମଚ ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ବହୁତ କଲର୍ ଭଲ ଆସିବ ପକୋଡ଼ାରେ, ରାଗ ବେଶୀ ଲାଗିବନି। ଏହା ସହିତ କୁରକୁରି ଲାଗିବା ପାଇଁ ମୁଁ ଏଇଠି ଚାଉଳ ଗୁଣ୍ଡ 2ରୁ 3 ଚାମଚ ବ୍ୟବହାର କରିଛି। ଆ ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ ମୁଁ ବେସନ 4ରୁ 5 ଚାମଚ ନେଇଛି। ଆବଶ୍ୟକ ପଡ଼ିଲେ ପଛରେ ମଧ୍ୟ ଆମେ ବେସନ ବ୍ୟବହାର କରିପାରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ ଚଟପଟା ଲାଗିବା ପାଇଁ ପକୋଡ଼ାଟି ମୁଁ ଏଠି ଚାଟ୍ ମସଲା 1/2 ଚାମଚ ଦେଇଦେଇଛି। ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ଏହା ସହିତ ଗରମ ମସଲା ଗୁଣ୍ଡ 1/2 ଚାମଚ ଦେଇଦେବା। ଧଳା ଖସା 1/2 ଚାମଚ ଦେଇଛି, ବହୁତ ବଢ଼ିଆ ଲାଗିବ। ଧଳା ଖସାଟି ଦେଇକି ଆପଣମାନେ ପକୋଡ଼ା ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହା ସହିତ ଜିରା ଗୁଣ୍ଡ 1/2 ଚାମଚ ଦେଇଛି। ଫ୍ରେଶ୍ ଫ୍ରେଶ୍ ଭୃଷଙ୍ଗ ପତ୍ର ରଫ୍ଲି କାଟିକି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଏହା ସହିତ ମିଡ଼ିୟମ୍ ସାଇଜ୍ର ପିଆଜ 1.5 ଫାଳେ ମୁଁ ଏଠାରେ ଦେଇଛି। ଲମ୍ବା ଲମ୍ବା ଭାବରେ କାଟିକି ଦେବେ। ପିଆଜ ଦେଇଦେଲେ ବହୁତ ଭଲ ଲାଗିବ ପକୋଡ଼ାଟି ଖାଇବା ପାଇଁ। ପିଆଜ ପରିବର୍ତ୍ତେ ଆପଣମାନେ ଆଳୁକୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ଜମା ପାଣି ନ ଦେଇକି ହାତରେ ପ୍ରଥମେ ଆପଣମାନେ ଭଲକି ମିଶେଇ ନେବେ, ଯେହେତୁ ଦହି ଦେଇଛନ୍ତି। ସୋୟାବଡ଼ି ମଧ୍ୟ ଟିକେ ପାଣି ଅଂଶ ଅଛି, ସେଥିପାଇଁ ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ। ଆଉ 2 ଚାମଚ ମୁଁ ଏଠାରେ ବେସନ ଦେଇଛି, 2 ଚାମଚ ପାଖାପାଖି ମୁଁ ପାଣି ଦେଇଛି। ଯେହେତୁ ଚାଉଳ ଗୁଣ୍ଡ ଆମେ ବ୍ୟବହାର କରିଛନ୍ତି, ଚାଉଳ ଗୁଣ୍ଡ ଫୁଲିଗଲେ ଡ୍ରାଏ ହେଇଯିବ, ସେଥିପାଇଁ ଆପଣମାନେ 2 ଚାମଚ ପାଣି ଦେବେ। ଆବଶ୍ୟକ ଯେତିକି ପଡ଼ିବ ସେଇ ଅନୁଯାୟୀ ପାଣି ଦେଇକି ଆପଣମାନେ ଭଲକି ଗୋଳେଇକି ରଖିନେବେ। ଦେଖନ୍ତୁ ସୋୟାବଡ଼ି ଉପରେ ବଢ଼ିଆ ଭାବରେ ମସଲା ଆମର ଲାଗିଯାଇଛି। ଏହାକୁ ଆପଣମାନେ 5 ମିନିଟ୍ ରଖିନେବେ, ଚାଉଳ ଗୁଣ୍ଡ ଭଲ ଭାବରେ ଫୁଲିଯିବ। ଏହା ଭିତରେ ଆମେ ତେଲ ଗରମ କରିନେବା। କଡ଼େଇଟିକୁ ଗରମ କରି ଆପଣମାନେ ତେଲ ଦେଇଦେବେ। ତେଲକୁ ଲୋ ଟୁ ମିଡ଼ିୟମ୍ରେ ଗରମ କରିକି ମ୍ୟାରିନେଟ୍ କରି ରଖିଥିବା ସୋୟାବଡ଼ିକି ଆପଣମାନେ ଗରମ ତେଲରେ ଏଭଳି ଭାବରେ ଗୋଟେ ଗୋଟେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ରେ ଆପଣମାନେ ଯଦି ପକୋଡ଼ା ଗୁଡ଼ିକୁ ଛାଣିବେ, ଉପରଟି କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ ବଢ଼ିଆ ଭାବରେ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ପକୋଡ଼ା ଗୁଡ଼ିକୁ ତେଲରେ ଭଲକି ଛାଣି ନେବେ। ପକୋଡ଼ା ତ ଆମର ବଢ଼ିଆ ଭାବରେ ଛାଣି ହେଇଗଲାଣି, ଦେଖିପାରୁଥିବେ। ଏହାକୁ ଏବେ ଆମେ କାଢ଼ି ନେବା।
तेल रु बाहर करके गोटे बाउल धीरे रखि नबा। देखंतु कुरकुरिया मुसमुसिया सोयाबड़ी पकोड़ा बिल्कुल आम रेडीगला। यह भाव में सब सोयाबड़ी गुड़ी आपल छाणी ने सब पकोड़ा गुड़ी मुझे छाणी की बाउल धीरे रखिदी। देखिपे आपण मैंने केते कुरकुरी आ मुसमुसिया होती खावाई बहुत भल लगे। यहाँ कंचा लंका भूसम पत्र छाणी देखते ऊपर टी पूरा क्रंची रही भितर पूरा सॉफ्ट वर्षा भागर गरम गरम चाह मुड़ी पकोड़ी बनई भाव में खाई एंजॉय करूँ। भल लगे लाइक शेयर निश्चित करे। रही नमस्कार।